ଓଡ଼ିଶାରେ ବନ୍ଦର କ୍ଷେତ୍ରକୁ ଅଧିକ ବିକଶିତ କରିବାକୁ ମୋଦି ସରକାରଙ୍କ ମିଶନ। ପାରାଦୀପ ହେବ ଦେଶର ଶ୍ରେଷ୍ଠ ବନ୍ଦର। କେନ୍ଦ୍ର ବନ୍ଦର ଓ ଜଳମାର୍ଗ ମନ୍ତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଆ ସାଂସଦଙ୍କ ଆଲୋଚନା। ଧର୍ମେନ୍ଦ୍ର କହିଲେ ପାରାଦୀପକୁ ଆଧୁନିକ ଶିଳ୍ପ ସହର ଭାବେ କରିବାକୁ ଅଛି ଯୋଜନା। କୋଷ୍ଟାଲ କେନାଲ ଓ ଜାହାଜରେ କାମ କରୁଥିବା ଓଡ଼ିଆଙ୍କ କୌଶଳ ବିକାଶ ପାଇଁ ହୋଇଛି ଚର୍ଚ୍ଚା। ନଦୀ ସଂଯୋଗୀକରଣ ଯୋଜନାକୁ ଖୁବ୍ ଶୀଘ୍ର ମିଳିବ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ପାରାଦୀପ ବନ୍ଦରକୁ ଏକ ଆଧୁନିକ ଶିଳ୍ପ ସହର ଭାବେ ତିଆରି କରିବା ପାଇଁ ଭାରତ ସରକାର ଆଉ ରାଜ୍ୟ ସରକାର ଡବଲ ଇଞ୍ଜିନ ସରକାର ନରେନ୍ଦ୍ର ମୋଦିଙ୍କର କଳ୍ପନାକୁ ସାକାର କରିବା ପାଇଁ ବଦ୍ଧପରିକର। ଡବଲ ଇଞ୍ଜିନ ସରକାରରେ ଓଡ଼ିଶାରେ ଦ୍ରୁତ ହେବ ବିକାଶ। ଏଥିପାଇଁ ବନ୍ଦର କ୍ଷେତ୍ର ଭଳି ପ୍ରମୁଖ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର। ରାଜ୍ୟରେ ବନ୍ଦର କ୍ଷେତ୍ରକୁ ଅଧିକ ବିକଶିତ କରିବାକୁ ମିଶନ ମୋଡ଼ରେ ଚାଲିଛି କାମ। ଏହି ପ୍ରସଙ୍ଗରେ ଆଜି ନୂଆଦିଲ୍ଲୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଆ ସାଂସଦମାନେ କେନ୍ଦ୍ର ବନ୍ଦର ଜାହାଜ ଚଳାଚଳ ଓ ଜଳମାର୍ଗ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କୁ ଭେଟି ବିସ୍ତୃତ ଆଲୋଚନା କରିଛନ୍ତି। ବୈଠକ ପରେ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇ ସର୍ବାନନ୍ଦ କହିଛନ୍ତି ପାରାଦୀପ ବନ୍ଦରକୁ ଦେଶର ଶ୍ରେଷ୍ଠ ବନ୍ଦର କରାଯିବ। ଓଡ଼ିଶା ପ୍ରଦେଶ ମେ ବସେ ହୁଏ ହମାରେ ପ୍ରମୁଖ ପୋର୍ଟ ପାରାଦୀପ କି ବିସ୍ତାର ବିକାଶ କେ ଲିଏ ହମ ଲୋଗୋନେ ଚର୍ଚ୍ଚା କି ଔର ସାଥ ସାଥ ମେ ଇନଲ୍ୟାଣ୍ଡ ୱାଟର୍ସ ମେ ଯୋ ଭି ଶକ୍ତି ସମ୍ପଦା ଔର ସମ୍ଭାବନା ହେ ଉନକି ଭି ବିକାଶ କେ ଲିଏ ଅଗଲି ଦିନ ମେ ହମ ଭାରତ ସରକାର ଔର ଓଡ଼ିଶା ସରକାର ଦୋନୋ ମିଲକର ଏକ ସାଥ ହମ କାମ କରେଙ୍ଗେ। ଓଡ଼ିଶା ମେ ହମାରେ ଯୋ ପାରାଦୀପ ପୋର୍ଟ ହେ ଆପ ଦେଶ କି ସବସେ ବଡ଼ା ପୋର୍ଟ ବନ ଚୁକା ହେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ବନ୍ଦର ଭିତ୍ତିକ ଅର୍ଥନୀତି ଅଭିବୃଦ୍ଧି କ୍ଷେତ୍ରରେ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର। ଏନେଇ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଯିବ। ମତ୍ସ୍ୟଜୀବୀଙ୍କ ହିତ ସାଧନ, କୋଷ୍ଟାଲ କେନାଲ ଓ ଜାହାଜରେ କାମ କରୁଥିବା ଓଡ଼ିଆଙ୍କ କୌଶଳ ବିକାଶ ପାଇଁ ପଦକ୍ଷେପ ନିଆଯାଉଛି। ନଦୀ ସଂଯୋଗୀକରଣ ଯୋଜନାକୁ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ମିଳିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପାରାଦୀପ ବନ୍ଦରକୁ ଏକ ଆଧୁନିକ ଶିଳ୍ପ ସହର ଭାବେ ତିଆରି କରିବା ପାଇଁ ଭାରତ ସରକାର ଆଉ ରାଜ୍ୟ ସରକାର ଡବଲ ଇଞ୍ଜିନ ସରକାର ନରେନ୍ଦ୍ର ମୋଦିଙ୍କର କଳ୍ପନାକୁ ସାକାର କରିବା ପାଇଁ ବଦ୍ଧପରିକର। ଆମେ ଓଡ଼ିଶାରେ ଯେଉଁ ବନ୍ଦର ଗୁଡ଼ିକ ସବୁ ଅଛି ଏହାର କେମିତି ଆହୁରି ତ୍ୱରିତ ବିକାଶ ହେବ ତା ବିଷୟରେ ବି ଆଜି ଆଲୋଚନା ହେଲା। ତା ପାଇଁ ବି ବନ୍ଦର ବିଭାଗ ସିଟିଂ ମିନିଷ୍ଟ୍ରି ବିଶେଷ ଧ୍ୟାନ ଦେବ। ପୁରୀରେ କେମିତି ଆଗାମୀ ଦିନରେ କ୍ରୁଜ୍ ଟର୍ମିନାଲ ତିଆରି ହେବ। ଓଡ଼ିଶାର ଉପକୂଳ ଅଞ୍ଚଳରେ ମନ୍ତ୍ରୀ ପରାମର୍ଶ ଦେଲେ ସିଟି ମିନିଷ୍ଟ୍ରି ଓ ଫିସରି ମିନିଷ୍ଟ୍ରି ମିଶିକି ଓଡ଼ିଶାରେ ମରାଇନ୍ ପ୍ରଡକ୍ଟକୁ ଏକ୍ସପୋର୍ଟ କରିବା ପାଇଁ କିନ୍ତୁ ବିଭିନ୍ନ ଜାଗାରେ ବିଶେଷ କରିକି ଛୋଟ ଛୋଟ ମାଛ ଧରାଳିମାନଙ୍କର ମେଛୁଆରମାନଙ୍କର ସୁବିଧା ପାଇଁ କ'ଣ ବନ୍ଦୋବସ୍ତ କରାଯିବ ତା ବିଷୟରେ ଆମର ସାଂସଦ ବନ୍ଧୁମାନେ ପୁରୀ ବାଲେଶ୍ୱର ଭଦ୍ରକ ପାରାଦୀପ ଓଡ଼ିଶାରେ ନଦୀ ଜଳପଥ ସମ୍ପର୍କରେ ଗୋଟେ ବହୁତ ଦୀର୍ଘମିଆଦୀ ଯୋଜନା ଆମେ ଅନେକ ଦିନରୁ ଶୁଣିଛୁ। ମଧ୍ୟ ଆମକୁ ଯାହା ବିଭାଗ ତରଫରୁ ଆଶ୍ୱର କରାଗଲା, ଆଶ୍ୱସ୍ତ କରାଗଲା, ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କର ଅନୁମୋଦନ କ୍ୟାବିନେଟ୍କୁ ଯିବ। ଦ୍ୱିତୀୟ ଭିତରେ ପ୍ରସ୍ତୁତ ହୋଇସାରିଛି। ତାଲଚେରୁ ଆରମ୍ଭ ହୋଇଛି ପାରାଦୀପ ଆଉ ଧାମରା ପର୍ଯ୍ୟନ୍ତ ଯିବ, ସେଇଠୁ ପୁଣି ଆଗକୁ ବାଲେଶ୍ୱର ପର୍ଯ୍ୟନ୍ତ କୋଷ୍ଟାଲ କେନାଲ ଯେଉଁଟା ଆମର ବ୍ରିଟିଶ ପିରିୟଡ଼ରେ ଥିଲା ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ଜଗତସିଂହପୁର ଅଞ୍ଚଳକୁ କୋଷ୍ଟାଲ କେନାଲ ନମ୍ବର 5। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।